ଗତକାଲି ଜଟଣୀ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ପ୍ରାୟ 5:45 ଆମକୁ ରିସିଭ୍ ହୋଇଥିଲା କି ବେଣାପଞ୍ଜରୀ ଗାଁରେ ଜଣେ 14 ବର୍ଷର ପିଲା ଅଛି ଯିଏକି ନବମ ଶ୍ରେଣୀରେ ପାଠ ପଢ଼ୁଛି। ତା ଘରେ ତାକୁ କିଏ ଷ୍ଟାବିଂ କରିଦେଇଛି ଆଉ ଷ୍ଟାବିଂ ପରେ ତାକୁ ଇମିଡିଏଟଲି ଫ୍ୟାମିଲି ଲୋକ ମେଡ଼ିକାଲକୁ ନେଇକି ଯାଇଛନ୍ତି, ପରନ୍ତୁ ମେଡ଼ିକାଲ ପହଞ୍ଚିବା ଆଗରୁ ତାର ଡେଥ୍ ହୋଇଯାଇଛି। ଇମିଡିଏଟଲି ଜଟଣୀ ପୋଲିସ ଷ୍ଟେସନର ଆଇଏସି ଅର୍ ଏସିପି ଜୋନ୍ 3 ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ସେଇ ଜାଗାରେ ଯାଇକି ସେମାନେ କ'ଣ ପାଇଁ ଏ ଘଟଣା ହେଲା, କେମିତି କେଉଁ ସରକମଷ୍ଟାନ୍ସିସ୍ରେ ସବୁ ଇନ୍ସିଡେଣ୍ଟ ହୋଇଛି ସେ ଘଟଣାକ୍ରମ ବିଷୟରେ ଇନ୍ଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। ଆମେ ଯେତେ ବି ଆଖପାଖେ ଲୋକ ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରିବା ଆରମ୍ଭ କରିବା ସହ ଯେଉଁ ପରିବାରର ମେମ୍ବର୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିଛୁ। ଆଉ ଆମକୁ ପ୍ରିଲିମିନାରୀ ଏକ୍ଜାମିନେସନ୍ସରେ ଜଣାପଡ଼ିଛି କି ସନ୍ଧ୍ୟା 5:30 ଯେତେବେଳେ ଡିସିଷ୍ଟ ତା ଘରେ ସେ ତା ରୁମ୍ରେ ଥିଲା ସେହି ସମୟରେ ତାର ଫ୍ୟାମିଲି ତାଙ୍କ ମା ବାପା ମଧ୍ୟ ଘର ଭିତରେ ଥିଲେ। ସେମାନେ ଅଲଗା ରୁମ୍ରେ ଟ୍ୟୁସନ୍ ପିଲାମାନଙ୍କୁ ପଢ଼ାଉଥିଲେ ଆଉ ସେହି ସମୟରେ ସେମାନଙ୍କୁ ଗୋଟେ ସାଉଣ୍ଡ ଶୁଭା ହେଲା ଆଉ ସାଉଣ୍ଡ ଶୁଣିକି ସେମାନେ ରୁମ୍କୁ ଯାଇଛନ୍ତି। ରୁମ୍ରେ ଯାଇକି ଦେଖିଛନ୍ତି କି ଯେଉଁ ଡିସିଷ୍ଟ ଅଛି, ଡିସିଷ୍ଟ କୁ କିଏ ଆଟାକ୍ କରିଛି ଆଉ ସେଇ ଆଟାକ୍ରେ ତାକୁ ଇଞ୍ଜୁରୀ ହୋଇଛି। ଇମିଡିଏଟଲି ସେ ବ୍ଲିଡ଼ିଂ ହେଉଥିଲା ଆଉ ବ୍ଲିଡ଼ିଂ ଦେଖିକି ସେମାନେ ତାକୁ ମେଡ଼ିକାଲକୁ ନେଇକି ଯାଇଛନ୍ତି। ଘଟଣାସ୍ଥଳରେ ଆମର ଇନ୍ଭେଷ୍ଟିଗେସନ୍ରେ ଆମେ ଲୋକଙ୍କୁ ପଚରାଉଚରା କରିବା ସହ ଆଉ କ'ଣ କ୍ଲୁ ମିଳିପାରିବ ସେଠୁ ସେସବୁ ଆମେ କାମ ଆରମ୍ଭ କଲୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ମିଳିଲା, ସେଇ ଜାଗାରୁ ଆମକୁ ଗୋଟେ ସ୍କୁଲ ବ୍ୟାଗ୍ ମିଳିଲା। ସ୍କୁଲ ବ୍ୟାଗ୍ ଭିତରେ ଜଣଙ୍କର ୟୁନିଫର୍ମ ଆଉ କିଛି ଅନ୍ୟ ଜିନିଷ ଥିଲା, ସେଠୁ ଆମକୁ ପ୍ରିଲିମିନାରୀ ଆଇଡେଣ୍ଟିଫିକେସନ୍ ହେଲା ଆଉ ଜଣାପଡ଼ିଲା କି ଇଏ ଗୋଟେ ପ୍ଲସ୍ ଟୁ ଛାତ୍ରର ଅଛି। ଆଉ ଫର୍ଦର ଭେରିଫିକେସନ୍ କରାହେଲା, ପଚରାଉଚରା କରାହେଲା ଗାଁ ଲୋକଙ୍କୁ, ସେମାନେ ମଧ୍ୟ କହିଛନ୍ତି କି ସେମାନେ ତାକୁ ସେଇ ଜାଗାରେ ଏରିଆରେ ଆଗରୁ ଦେଖିଛନ୍ତି। ତାପରେ ୟାକୁ ଆଉ ଭେରିଫିକେସନ୍ କରିବା ପାଇଁ ଥାନାର ଯେଉଁ ଅଫିସର୍ସ ଅଛନ୍ତି ଯେଉଁ ଇନ୍ଭେଷ୍ଟିଗେସନ୍ କରୁଥିଲେ ସେହି ଷ୍ଟୁଡେଣ୍ଟକୁ ଡାକିଛନ୍ତି। ଡାକିକି ତାକୁ ପଚରାଉଚରା ଯେତେବେଳେ କରାହେଲା ସେ କନଫେସ୍ କରିଛି କି ଇଏ ଘଟଣା କରିବା ପଛରେ ତାର ହାତ ଅଛି। ଆଉ ମୋଟିଭ୍ ଜାଣିବାକୁ ଯେତେବେଳେ ଆମେ ତାକୁ ପଚାରିଲୁ ସେ କନଫେସ୍ କରିଛି କି ସେ ଆଗରୁ ସେଇଠି ଡିସିଷ୍ଟର ମା ବାପାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଙ୍ଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଙ୍ଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଷ୍ଟକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର୍ କରିଛି, ଯାହା କାରଣ ସେ ତାର ଡେଥ୍ ହୋଇଯାଇଛି। ଏସବୁ ସେ ଯେଉଁ ଜୁଭେନାଇଲ୍ ଅଛି ସେ ଜୁଭେନାଇଲ୍ ତାର କନଫେସନ୍ରେ ଆମ ସାମ୍ନାରେ ମାନିଛି। ପୋଲିସ ଇନ୍ଭେଷ୍ଟିଗେସନ୍ରେ ଆମକୁ ସ୍ପଟ୍ରୁ ତାର ବ୍ୟାଗ୍ ଅନ୍ୟ ଜିନିଷ ଯେଉଁକି ଲିଙ୍କ୍ କରୁଛି କି ସେ ସେଠି ଘଟଣାସ୍ଥଳରେ ଥିଲା, ଏ ସହିତ ୱେପନ୍ ଅଫ୍ ଅଫେନ୍ସ ଆଉ ଅନ୍ୟ ୱେରିଂ ଆପାରେଲ୍ ଏସବୁ ଆମେ ଆମର ଇନ୍ଭେଷ୍ଟିଗେସନ୍ରେ ଏବେ ସୁଦ୍ଧା ସିଜ୍ କରିଛୁ। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଭିଜିଟ୍ କରିଛି, ସ୍ପଟ୍ରୁ ଆମେ ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି ଏଭିଡେନ୍ସ ସବୁ ଗ୍ୟାଦର କରୁଛୁ ଆଉ ଫର୍ଦର ଇନ୍ଭେଷ୍ଟିଗେସନ୍ ଯେଉଁ ଆମର ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ କମ୍ପ୍ଲିଟ୍ କଲା ପରେ ଯେଉଁ GCL ଅଛି, ଜୁଭେନାଇଲ୍ ଯେଉଁ ଅଛି ତାକୁ ଆମେ ଜେଜେ ବୋର୍ଡ ସାମ୍ନାରେ ଆମେ ପୁଟ୍ ଅପ୍ କରିବୁ ଆର୍ ଇନ୍ଭେଷ୍ଟିଗେସନ୍କୁ ଫର୍ଦର ଯାହା ଷ୍ଟେପ୍ସ ଅଛି ସେଟା କମ୍ପ୍ଲିଟ୍ କରାହବ। ଡିସିଜ୍ର ବାପା ମା ସାର୍ କ'ଣ କରୁଥିଲେ, ମାନେ କ'ଣ ପାଠ ପଢ଼ାଉଥିଲେ ଆଉ କେବେଠୁ ଟ୍ୟୁସନ୍ ଯାଉଥିଲା ସେଠି? ଡିସିଜ୍ର ବାପା ମା ଯେଉଁ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାଉଛନ୍ତି ଆର୍
सेई मध्यम श्रेणीर स्टूडेंट्स को से माने ट्यूशन पढ़ाउछंती आउ जहाँ जना पड़ू कि जो जे सी एल अच्छी जुवेनाइल जो अच्छी सी मध्य आगुरी प्राय दुई वर्ष आगुरी से ट्यूशन पढ़ू थिला।